ମୋ ଭିତରେ ଗୋଟେ ଗୋଟେ ପରିବାର ପାଇଁ ଆକାଂକ୍ଷା, ସମସ୍ତଙ୍କର ଭଲ ପାଇବା ପାଇଁ, ପାଇବା ପାଇଁ ଗୋଟେ ଆକାଂକ୍ଷା ମୋର ଅବଚେତନ ମନରେ ତିଆରି ହେଇସାରୁଥିଲା, ତିଆରି ହେଇସାରିଥିଲା, ଯୋଉଟା ସମ୍ପୂର୍ଣ୍ଣ ଭାବରେ କେବେ ବି ପୂର୍ଣ୍ଣତା ପାଇନି। ଦୁଷ୍ଟ ଥିଲି, ବଦମାସ ଥିଲି, ଏକବାଗିଆ ଥିଲି। ମୋତେ ବାଟକୁ ଆଣିବାଟା ସହଜ ନଥିଲା। ମୋ ବଡ଼ ଭଉଣୀ ବହୁତ ଚେଷ୍ଟା କରିଥିଲେ, ପାରିନଥିଲେ। ଚେଷ୍ଟା କରିଥିଲେ ସମ୍ଭାଳିବା ପାଇଁ, ହଷ୍ଟେଲରେ ଦେଇକି କାଳେ ଟିକେ ଡିସିପ୍ଲିନ୍ ହେଇଯିବି, କିନ୍ତୁ ବିପରୀତ ହେଇଗଲା। ହଷ୍ଟେଲ ଲାଇଫ୍ ବିଭୀଷିକା ପାଲଟିଗଲା ମୋ ପାଇଁ। ମାନସିକ ଭାବରେ ଆହୁରି ଏକା ହେଇଗଲି। ପାଠପଢ଼ା ଏକଦମ ଖରାପ ହେଇଗଲା। ହଷ୍ଟେଲରୁ ଫେରିଲା ପରେ ପାଠରେ ବହୁତ ପଛେଇ ଗଲି। ଅଙ୍କ ତ ମୋ ପାଇଁ ଡର, ଭୟର ବିଷୟ ହେଇଗଲା ଏବଂ ମ୍ୟାଟ୍ରିକରେ 48% ପାଇଲି।